ପୁତ୍ର କୁମାର ପୂର୍ଣ୍ଣି ଆଉ କୁମାର ପୂର୍ଣ୍ଣି ଅବସରରେ ନୂଆପଡ଼ା ଜିଲ୍ଲାର ପ୍ରତିଷ୍ଠାତା ଦେବୀ ଯିଏ ମା ସୁନା ଦେଇ ସୁନାବେଡ଼ାରେ ତାଙ୍କର ବିରାଜମାନ ହେଇଛି ଆଉ ହଜାର ହଜାର ସଂଖ୍ୟାରେ ଆଜି ନୂଆପଡ଼ା ଜିଲ୍ଲାର ଶ୍ରଦ୍ଧାଳୁ ମାଆଙ୍କର ଆଶୀର୍ବାଦ ପାଇଁ ଭୋର ପାଞ୍ଚଟାରୁ ହଜାର ହଜାର ସଂଖ୍ୟାରେ ଗାଡ଼ି ସାଇକେଲ ମାଧ୍ୟମରେ ଗାଡ଼ି ମାଧ୍ୟମରେ ଟୁ ହ୍ୱିଲର ମାଧ୍ୟମରେ ସମସ୍ତେ ଆଜି ହଜାର ହଜାର ସଂଖ୍ୟାରେ ଏକତ୍ରିତ ହେଇଛନ୍ତି। ମାଆ ସୁନାଦେହୀଙ୍କର ଏଇଟା ଗୋଟେ ଆସ୍ଥା, ଯିଏ ମାଆଙ୍କ ଦର୍ଶନ ଟିକେ ପାଏ ସାରା ବର୍ଷକର ପାଇଁ ତାର ପାଇଁ ଶୁଭମୟ ହୁଏ। ଆମେ ମଧ୍ୟ ମାଆଙ୍କ ଦର୍ଶନ ପାଇଁ ଆଜି ସୁନାଦେହୀ ଦର୍ଶନ କରିବା ପାଇଁ ସୁନାବେଡ଼ାକୁ ଆସିଛୁ ଏବଂ ମାଆଙ୍କର ପାଖରେ ଆମେ କାମନା କରୁଛୁ ଯେ ମାଆ ନୂଆପଡ଼ା ଜିଲ୍ଲାର ସମସ୍ତ ବାସିନ୍ଦାଙ୍କୁ ସମସ୍ତ ଜନସାଧାରଣଙ୍କୁ ସୁଖରେ ସମୃଦ୍ଧିରେ ରଖୁ, ମାଆ ଏ ଅଞ୍ଚଳରେ ସୁଖ ସମୃଦ୍ଧି ଦେଉ। ବର୍ଷ ଗୋଟେ ଥରେ ମାଆଙ୍କ ଦର୍ଶନ ଆମେ ନେଉ ଏବଂ ଆଶା କରୁ ମାଆ ଆମକୁ ସମସ୍ତଙ୍କୁ ସୁଖ ସମୃଦ୍ଧିରେ ରଖୁ। Like this video, subscribe to the channel, click on this bell icon, select all for latest video notifications.